ନାଇ ବାପା ମୁଁ କିଛି ଭାବିନଥିଲି ମୁଁ ଖୁସି ହେଇକି ବାହା କରିଥିଲି ମୋ ପୁଅକୁ କମ୍ ବୟସ ହୋଇଥିଲା ମୁଁ କହିଲି ବେଗି ବାହା କରିବି ମୋ ଘର ଗହଳି ହେବ ନାତି ନାତୁଣୀଟିଏ ହେଲେ ମୋ କୋଳ ଉଜ୍ଜଳ ହେବ ଏଇ ତ ଭାବିକି ମୋ ପୁଅକୁ ବେଗି ବାହା କରିଥିଲି ପୁଅ ବୋହୂ ମୋର ଘର ଗହଳି ହେବ ବୋଲି ମୋ ଭାଗ୍ୟରେ ଏତିକି ଥିଲା ବୋଲି ମୁଁ ଜାଣିନଥିଲି ଭଗବାନ ମୁଣ୍ଡି ଆମର ଜଗନ୍ନାଥଙ୍କୁ ବୋହୂକୁ ଠିକ୍ ବେଗି ଭଲ କରିଦିଅନ୍ତୁ ଓଡ଼ିଶା ଆସିକି ନମସ୍କାର ହେଉଛି ଟଙ୍କାଟି ଲେଖି ସାହାଯ୍ୟ କଲେ ମୋ ବୋହୂ ଭଲ ହେଇଯାଇପାରିବ ମୋର ପୁଣି ମୋ ପୁଅର ସୁନାର ସଂସାର ଫେରିଆସିବ ମୋ ନାତିର ମା ସାହାରା ତାର ଯାହାର ବାପା ମା ନାହିଁ ତାର ନାଁ ନାହିଁ କିଛି ଡାକ୍ତର କହିଛନ୍ତି ତାଙ୍କର ଶୀଘ୍ର କିଡ଼ନୀ ପ୍ରତିରୂପଣ କରିବାକୁ ପଡ଼ିବ ଆଉ ଏଥିପାଇଁ ଦରକାର 15-20 ଲକ୍ଷ ଟଙ୍କା।